ସରକାର ଏମିତି ଅବସ୍ଥାରେ ଅଛନ୍ତି, ସବୁ କଥା ବର୍ତ୍ତମାନ ତାଙ୍କୁ ଲୁଚାଇବା ଆବଶ୍ୟକତା ଅଛି। କୌଣସି କଥା ସେ ସାର୍ବଜନୀନ କରିପାରିବେ ନାହିଁ, ଏମିତିକି ତାଙ୍କ ଦଳ ଭିତରେ ବି, ବିଧାନସଭାରେ ତ ନୁହଁ, ତାଙ୍କ ଦଳ ଭିତରେ ବି ନୁହେଁ। ସବୁ କଥା ଲିମିଟ୍, କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଭିତରେ ପୁରା ସରକାରଟା ଚାଲିଛି। ଏମିତିକି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥା, ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ରହିବା ଉଚିତ, ଶ୍ରୀମନ୍ଦିର ପରିଚାଳନା ପାଇଁ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ରହିବା ଉଚିତ, ଏଇଟା ମାନେ ପ୍ରାବଧାନ ଅଛି। କିନ୍ତୁ ଏକଥା ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇ ଯୋଉ ଗୋଟେ କୋଟେରୀ ଗ୍ରୁପ ଅଛନ୍ତି ଅଫିସର୍ସ, ତାଙ୍କରି ଭିତରୁ ଜଣେ ଅଫିସର ଯିଏ ପାଞ୍ଚ ପାଞ୍ଚଟା ଦାୟିତ୍ୱରେ ପୁଣି ବିଜେଡି ଦାୟିତ୍ୱରେ ଅଛନ୍ତି, ସିଏ ବି ଶ୍ରୀମନ୍ଦିର ଦାୟିତ୍ୱରେ ଅଛନ୍ତି। ଏଇଥିରୁ ଆପଣ ଜାଣିବେ ଶ୍ରୀମନ୍ଦିର ପ୍ରତି କେତେ ଆନ୍ତରିକତା, କେତେ ଗୁରୁତ୍ୱ ରାଜ୍ୟ ସରକାରଙ୍କର। ବାହାରକୁ ତ ପ୍ରଚାର ହଉଛି, ଭୟ କ'ଣ? ମୋର ପ୍ରଶ୍ନ, ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଦଳ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଦାବି ଯେଉଁ କରାଯାଇଛି, ସରକାର ସ୍ପଷ୍ଟୀକରଣ ରଖନ୍ତୁ। ଭୟ କ'ଣ? କାହିଁକି ସରକାର ଖୋଲୁନାହାନ୍ତି? ଭୟ ଏହା, ଯୋଉ ଅଭିଯୋଗ ତାଙ୍କରି ଦଳର ପ୍ରୁଭ ବି ହେଇଛି ଆଗରୁ, ଯେ ସେ ଭିତର ଭଣ୍ଡାର ଭିତରେ ଯାହା ଥିଲା ତାହା ଅଛି ତ, ତାହା ସୁରକ୍ଷିତ ତ। ଏଇ ଯୋଉ କଥା ଉଠିଲା, ଯଦି ଜଣେ ନେତୃସ୍ଥାନୀୟ ଲୋକ କହିଲେ ଏବଂ ସାରା ରାଜ୍ୟବାସୀ ମାନେ 4.5 କୋଟି ଓଡ଼ିଆ, କୋଟି କୋଟି ଭକ୍ତ ସମସ୍ତଙ୍କ ମନରେ ଯୋଉ ଆଶଙ୍କା ସୃଷ୍ଟି ହେଉଛି, ଏବଂ ସେ କଥା ବୋଧେ ରାଜ୍ୟ ସରକାରଙ୍କ ପାଖରେ କିଛି ନିଚ ଖବର ଅଛି। ଏତେ ଦିନ ଯୋଉ ଗଲା, ଚାବି ହଜିଲା, ଡୁପ୍ଲିକେଟ୍ ଚାବି ବାହାରିଲା, ଡୁପ୍ଲିକେଟ୍ ଚାବି ଯଦି ବାହାରିଲା ତାକୁ କାହିଁକି ବ୍ୟବହାର ଗଲାନି, ଏବଂ ଏଇ ଯୋଉ ଆଶଙ୍କା ଆସୁଛି, ଏ ଯୋଉ ପ୍ରଶ୍ନବାଚୀ ଉଠୁଛି, ହାଇକୋର୍ଟ କହିଲା ପରେ ବି, ଜିଲ୍ଲାପାଳ କହିଲା ପରେ ବି, ମରାମତି ନାଁରେ ବି ଖୋଲୁନାହାନ୍ତି ମାନେ, କିଛି ତ ଅସୁବିଧା ଅଛି। ନାଇଁ, ସେ ଅସୁବିଧାଟି କ'ଣ? ଅସୁବିଧାଟି କ'ଣ? ତାଙ୍କ ଦଳର ନେତା ଯିଏ କହିଥିଲେ, ତାଙ୍କ ଦଳର ନେତା କହିଛନ୍ତି ବୋଲି କହୁଛନ୍ତି ଯେ ରତ୍ନ ଅଛି ନା ନାହିଁ, ସନ୍ଦେହ ପ୍ରକାଶ ସେ କରିଥିଲେ। କିଏ ସେ ନେତା? ଆପଣ ନାଁ କହିବା ପାଇଁ କାହିଁ ଚାହୁଁନାହାନ୍ତି?